ରାଗିଚ କି ପ୍ରିୟା, ମୋର କଥା ଜମା ମାନୁନା। ରହିଯା, ରହିଯା, ବ୍ରେକ୍ଟି ଦିଅ। ସଙ୍ଗୀତକାର, ଗୀତକାର ଏଠି ପ୍ରଧାନ ବାବୁ ବସିଛନ୍ତି। ତାଙ୍କ ଉପରେ ଆପଣ ଗାଇଲେ ଆପଣଙ୍କୁ ଶୋଭା ପାଇବ କି? ଆପଣ ଦୟା କରିକି ଆରମ୍ଭ କରନ୍ତୁ। ତାଙ୍କର ତ ଯୋଉ ଗୀତ, ଆଉ ମୋ ଗୀତ ଯଦି ଥରେ ମାର୍କେଟରେ ଘାଣ୍ଟିବ ନା, ଓଃ, କି ଘାଣ୍ଟା ଘାଣ୍ଟୁଛି! ହ୍ୟୁମାନ ସାଗର ବି ଫିକା ପଡିଯିବ, ଜାଣିଲ? ଦେଖିନ? କଣ ନ ଶୁଣିଲା କାନ ପବିତ୍ର ହେଇଗଲା। ପ୍ରଥମ ଏ ବାବା ବାବା, क्या बात है! ଅଳପ। ତମେ ଟିକେ ପାଳି ଧର। ମୁଁ କଣ ଆଉ ଧରିବି? ସେ ତ ଧରିବା ଲୋକ ତ ଜେନା ବାବୁ ଧରୁଛନ୍ତି। ଯଦି ପାଳି ଧରିବେ, ଆପଣ କୁଆଡ଼େ ଯିବେ? ବୁଝଉଛନ୍ତି ନା ନାଇଁ? ଠିକ ଆପଣ କଥା। କୁଆଡ଼େ ଯିବେ? ମୁଁ ସିନା ଗୀତଟା ଗାଇକି ଶୁଣେଇଦେଲି। ଯାହାହେଲେ ଆପଣ ଜଣେ ଗୀତ ମାଷ୍ଟର ନା, ମ୍ୟୁଜିସିଆନ। ଆମକୁ ବୁଝଉଛନ୍ତି। କଣ କରିବା ତାହେଲେ? ଆପଣ ଟିକେ ମୁହଁ ବନାନ୍ତୁ। ଆଜି ପର୍ଯ୍ୟନ୍ତ ଏ ତମେ ଭଦ୍ରଲୋକ ଗୋଟେ ଜଣନ୍ତି। ଏମିତି ଗୀତ ଲେଖିଦିଅ, ଲୋକଙ୍କର ମୂର୍ଚ୍ଛା ଯେମିତି ପଳେଇବ। ସତେ? ହଁ। ଇଏ ବାପାରେ, ମୂର୍ଚ୍ଛା ଯିବେନି, ପଛପଟୁ ଚାଲିଯିବ ଜୀବନ। ତମେ ଗୋଟେ କାମ କରନ୍ତୁ। ଆଚ୍ଛା, କହୁନାହାନ୍ତି। ଆପଣ ବି ଗୋଟେ କାମ କରନ୍ତୁ। କୁହନ୍ତୁ। ଏବେ ଯୋଉ ଖଇନି ମରା ପାନ ଛେପଟି ଏବେ ଜଷ୍ଟ ବାହାରେ ପକେଇକି ଆସିଲେ ଆମେ ଦେଖିଲୁ, ସେଇ ଭାବନାରେ କିଛି ଆମେ ତମକୁ କହିବାକୁ ଚାହୁଁଛୁ ଯେ ଯେମିତି ଆପଣ କଣ ଆରାମସେ ଯାଇକି ଧୀରେ କିଣି ସେ କାମଟି କରିଦେଇକି ଆଇଲେ, ସେଇଭଳି କିଛି ସ୍କ୍ରିପ୍ଟ ଆମକୁ ଯଦି ଦିଅନ୍ତେ, ସେଇ ସ୍କ୍ରିପ୍ଟରୁ କିଛି ଚୋରି କରି କିଛି ଗୀତ ଆମକୁ ସେ ପ୍ରଦାନ କରନ୍ତୁ, ଯୋଉଥିରେ ଆମ ଆମ ସିଷ୍ଟମରେ କାମଟି କରନ୍ତେ। ଆଚ୍ଛା ଆଚ୍ଛା। ବୁଝିଲେ? ବୁଝିଗଲି। ହଁ, ବୁଝିଗଲି। ଆପଣ ଏବେ ବୁଝେଇ ଦିଅନ୍ତୁ। ଆଚ୍ଛା। ଆପଣ ସେଥିରେ ଗୀତ ଗାଆନ୍ତୁ। ହଉ, ଠିକ ଅଛି, ମୁଁ ଗାଇବି। ଆମ ଜେନା ବାବୁଙ୍କର ଏବେ ଗୋଟେ ସ୍କ୍ରିପ୍ଟ ମୋତେ ଦେଇଥିଲେ, ଯୋଉଥିପାଇଁ ମୁଁ ସେ ସ୍କ୍ରିପ୍ଟଟି କାହାକୁ କହିପାରିନଥିଲି କି କାହାକୁ ଜଣେଇ ଏ, ମୁଁ ପାରିନଥିଲି। ବା ସେଇଥିପାଇଁ ସ୍କ୍ରିପ୍ଟ ଲେଖିଥିଲି, କହି ହବନି କି ସହି ହବନି। ସେଇଆଡ଼େ ଦେଖ, ଲୋକ ଆଉଛନ୍ତି, ବୁଝିଲ? ପଛପଟେ ଅଚଞ୍ଛା ନୁହଁ, ପୁରା ଚାଞ୍ଚିକି ସୋରିଷ ତେଲ ଟିକେ ଅଗରେ ଦେଇ ପଛପଟେ ପୁରେଇ ଦେବେ, ଆଗ ପଟେ ହାଁ କରିଦେବେ। ନାଇଁ ନାଇଁ, ନେକ୍ସଟ ବର୍ଷରେ ଠିକ ଭାବରେ ଆସିବ। ନାଇଁ ନାଇଁ, ନେକ୍ସଟ ବର୍ଷରେ ତ ମୁଁ ଗୋଟେ ଷ୍ଟେଜ ଶୋକୁ ଯାଇଥିଲି ଯେ ପଛପଟୁ ମାଇଲେ ଯୋଉ ଅଣ୍ଡା। ଓହୋ ହୋ, ସେଟା ପଛପଟୁ ନୁହଁ ଆଜ୍ଞା, ମୁଁ ଶୁଣିଥିଲି, ମୁଁ ଯାଇଥିଲି, ମୁଁ ଦେଖିଥିଲି, ସବୁ ମୁଁ ନିଜେ କରିଥିଲି। ଏ ଲୋକ ମିଛ କଥା କହୁଛନ୍ତି। ଧରିକି ପୁରା ପଛପଟେ 3ରୁ 4 ଏଗ ପଛପଟେ ପଶିଥିଲା, ପଛରେ ଅପରେସନ ହେଇଥିଲା। କୋଉଠି କରିଥିଲେ? ନା, ନା, ଆମେ ଜାଣିବାକୁ ଚାହୁଁଛୁ। ନା ନା, ବଡ଼ ପାଟି କରନ୍ତୁନି, ଶୁଣିଦେବେ ଲୋକ ସମସ୍ତେ। ଓହୋ, ଶୁଣିଲେ କଣ ହବ? ଆପଣଙ୍କ ଭଳିଆ ଡାଇରେକ୍ଟର ଥିଲେ, ଆପଣଙ୍କ ଭଳିଆ ଲେଖକ ଥିଲେ, ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଓହୋ ହୋ ହୋ। ହଁ। ତଳେ ନାଇଁ ନାଇଁ ନାଇଁ, ଯେତେବେଳେ ମୋର ଖ୍ୟାତ ଅଛି ନା, କୋଉ ଶଳା କହିବନି। ଯେହେତୁ ଜେନା ବାବୁ, ଆପଣଙ୍କ ପାଇଁ ଆଖଣ୍ଡଳ ମଣିର ସମସ୍ତେ ଜାଣିଛନ୍ତି। ନା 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 ନା, ଭୁଲ କହିଲେ। ଇଏ ଯୋଉ ଆମର ଲିଙ୍ଗରାଜ ଉଖୁଡା ଦାନ୍ତ ଭଳିଆ ଯୋଉ ଧରିକି ବୁଲୁଛନ୍ତି, ଓହୋ, କି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ତାଠୁ ଅତି ସୁନ୍ଦର, ଆଠୁ ଚାଲି ଆସିଲେ। ଏ, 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 ରୁହ ରୁହ। ହଁ? ଆଉ ଥରେ ତୁ। ନାଇଁ, ତମ ମାନଙ୍କୁ ଏଇନା ସବୁ ଖାଲି ବାନ୍ତି ମାରୁଥିବ। ନାଇଁ ନାଇଁ ନାଇଁ। ଫାଷ୍ଟ ଯେତେବେଳେ ଡିରେକ୍ଟର। ନାଇଁ ନାଇଁ, ଫାଷ୍ଟ ଯେତେବେଳେ ଆପଣଙ୍କର କେତେ ଚୁଟି ରଖିଛନ୍ତି, କେତେ ଆପଣ ନାଇଁ ନାଇଁ, କେତେ ଆପଣ ବାଲାଜୀ, କେତେ ଆପଣଙ୍କ ଜସ୍ମିନୀ, କେତେ କ'ଣ ଆପଣ ଏଥିରେ ଖର୍ଚ୍ଚ କରିଛନ୍ତି? କ୍ଲିନିକ୍ ପ୍ଲସ୍ ବେଳେବେଳେ ମାରୁଛନ୍ତି ନା ଖାଲି ହେଡ୍ ଆଣ୍ଡ ସୋଲ୍ଡର ମାରୁଛନ୍ତି? ନାଇଁ ନାଇଁ, ତଥାପି ଦିନକୁ 100 ଯାଉଛି ନଡ଼ିଆ ତେଲ। ଓ, ମୁଁ ସେଇ କଥା ଭାବୁଥିଲି, ଏତେ ଘନ କେଶ ଆମ ଦେଖୁନାହାନ୍ତି, ବାଳ ଉପୁଡ଼ି ତାପରେ ଗଲାଣି। ବି ତମେ ତ ଯୋଉ ଦରମା ଦଉଛ, ମୋ ଝିଅର କୁରକୁରି ଖର୍ଚ୍ଚକୁ ନାହିଁ। ହଁ, ତିନିଟା ଆଉ ଯାଉଛି। କୁହନ୍ତୁନି, ଆଉ ତଥାପି କୁହନ୍ତୁନି, ନାଇଁ, ଶୁଣନ୍ତୁ, 10 ଶୁଣନ୍ତୁ। ଟଙ୍କିଆ ସାମ୍ପୁ ଗୋଟେ ମାରେ, ବର୍ତ୍ତମାନ 3ଟା ଟଙ୍କିକିଆ ସାମ୍ପୁ ମାରି ଦଉଛି, ତଥାପି ସେଥିରୁ ହାଫ ରଖି ଦଉଛି। ଶୁଣନ୍ତୁ। ସେଇଥିପାଇଁ ତ ମୋ ଚୁଟିଟା ଏତେ ନୁଖୁରା ଆଉ। ହଁ, କାଲି ଶୋଇଥିଲି, ମୋ ମାଣ୍ଡି ତଳେ ଖାଲି କୁଙ୍କୁଣି ଖାଲି ଗଦା ହେଇ ପଡିଲି। ଶୁଣନ୍ତୁ, ପ୍ରଧାନ ବାବୁଙ୍କର ଗୋଟେ କଥା ମୋ ମନରେ ଏପର୍ଯ୍ୟନ୍ତ ଅଛି। କହୁନାହାନ୍ତି। ମନେ ଅଛି? ହଁ। ଆମେ ଯାଇଥିଲେ ଚିରା ଫଟା ଲୁଙ୍ଗିର ଯୋଉ ଆପଣ ଯୋଉ ସ୍କ୍ରିପ୍ଟଟା କରିକି ଦେଇଥିଲେ, ହଁ ହଁ ସେ ସ୍କ୍ରିପ୍ଟରେ ଯୋଉ ଗୀତଟା ବାହାରିଥିଲା, ପିଳା ନବୁ ପାଖକୁ ଆସି, ଏ ଗୀତଟି ଯୋଉ ମାନେ କାଳ୍ପନିକ ଭାବରେ କରିଥିଲେ, କିଛି ଆପଣ କହିବେ କି? ଆଉ କଣ କହିବି? ତମେ ତ ସବୁ କହିଯାଉଛ। ନାଇଁ, କହୁନାହାନ୍ତି, କୁହନ୍ତୁ। ଲୋକ ଦେଖୁଛନ୍ତି, ହେଇ ଦେଖୁଛନ୍ତି, ଅନାନ୍ତୁ, ଅନାନ୍ତୁ, ସେଇଠିକି ଅନାନ୍ତୁ, ଦେଖନ୍ତୁ, ଏଇ ଲୋକ ଦେଖୁଛନ୍ତି। ମୁଁ କହିବି କଣ? ଆପଣ ମାନେ ତ ମତେ ଡାକିକି ଏତେ ପୁରା ବେଇଜତ ବେଇଜତ ପୁରା କରୁଛନ୍ତି ଯେ। ଏମିତିଆ ଗୀତ ଲେଖୁଛନ୍ତି, ଏଇଟା କଣ ଗୀତ? ନାଇଁ ନାଇଁ। ଆପଣ କହୁନାହାନ୍ତି ସାର୍। ଓହୋ, ଶୁଣନ୍ତୁ, ଗୋଟେ ମାତ୍ର କଥା ମୁଁ କହୁଛି। ଯାହା ବି ହେଇଗଲା ହେଇଗଲା, ଆମ ଭିତରେ କିଛି ଅବୁଝା ହେଇଯାଇଛି, ତ ତାକୁ କିଛି ମନରେ ନ ଭାବି, ହାଁ, ଆଗ ମୁଣ୍ଡ ଆଗକୁ ଦେଇ, ପଛ ଜିନିଷ ପଛକୁ ଦେଇ, ସିଧା ଠିଡ଼ା ହେଇ ଆଗ କଥା ଚିନ୍ତା କରିବା, ନୂଆ ସ୍କ୍ରିପ୍ଟରେ କାମ କରିବା, ପିଲା ଛୁଆଙ୍କୁ ସମ୍ଭାଳିବା। ଠିକ ଅଛି? ହଁ, ତେବେ ଠିକ। ଏକାଠି ମିଶି ମିଳିମିଶି କାମ କରିବା। ହଁ, ଯେମିତି ଗୀତଟା ଆମର ଏଇଠୁ ଆମର ଭିଡ଼ିଓଟାକୁ ଆମେ ଏଇଠିକି ଦର୍ଶକ ବନ୍ଧୁ କହିଦିଅନ୍ତୁ, ଇଏ ଲୋକ ଆମର ବହୁତ ଟ୍ୟାଲେଣ୍ଟେଡ୍ ଲୋକ। ହଁ, ଆମର ବହୁତ talented ଲୋକ। ବହୁତ ସ୍କ୍ରିପ୍ଟରେ ଆପଣ ଦେଖିଥିବେ, ୟାଙ୍କର ସ୍କ୍ରିପ୍ଟରେ ଆମେ କାମ କରେଇଛୁ। ମୁଁ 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 ମୁଁ। ହଁ, ଯୋଉଥିପାଇଁ ଆପଣମାନେ କଥା ଦେଖିକି ଏଗୁଡ଼ାକ। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ହଁ, ଏବେ ଏବେ 1K ସବସ୍କ୍ରାଇବର ବି ହେଇଛି। ଆପଣମାନେ ବହୁତ ସପୋର୍ଟ କରିଛନ୍ତି। ହଁ, ଏଇ ଲୋକକୁ ଟିକେ ଧ୍ୟାନ ରଖନ୍ତୁ। ଖାଲି ଜଣକା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ ଆଉ ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ସିଷ୍ଟମ ଦେଖୁଛନ୍ତି, ଏବେ ଏଡ଼ିଟିଂ କାମ ଚାଲିଛି। ବହୁତ ଜଲ୍ଦି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆସୁଛି। ଆପଣ ଟିକେ ଅପେକ୍ଷା କଲେ, ଆପଣଙ୍କ ଭଲ ପାଇବାକୁ ଆମକୁ ଲୁଚେଇକି ଦେଲେ, ଆମେ ଜଲ୍ଦି ଜଲ୍ଦି ଆପଣଙ୍କୁ ଭିଡ଼ିଓଟି ଭେଟି ଦେବୁ। ୟେସ୍। ଜୟ ଜଗନ୍ନାଥ। ଜଗନ୍ନାଥ। ଜୟ କଳା। ଜୟ କଳା।